ବହୁତ। ସାଙ୍ଗକୁ ପଠାଇଲେ 2000 ଟଙ୍କା, ଆକାଉଣ୍ଟକୁ ଆସିଲା 753 କୋଟି। ମନି ଟ୍ରାନ୍ସଫର ର ଆଉ ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ ଫାର୍ମାସି କର୍ମଚାରୀଙ୍କ ଆକାଉଣ୍ଟରେ ହଠାତ୍ କ୍ରେଡିଟ୍ ହୋଇଛି 753 କୋଟି ଟଙ୍କା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତାମିଲନାଡୁର ମହମ୍ମଦ ଇଦ୍ରିସ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ତାଙ୍କ ସାଙ୍ଗଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇଥିଲେ। ଏହାପରେ ସେ ତାଙ୍କ ଆକାଉଣ୍ଟ ବାଲାନ୍ସ ଜାଣିବାକୁ ଚାହିଁଥିଲେ, ଆଉ ଏହାପରେ ସେ ତାଙ୍କ ନିଜର ଆକାଉଣ୍ଟ ବାଲାନ୍ସକୁ ଜାଣିବାକୁ ଚାହିଁଥିଲେ, ଆଉ ଦେଖିବା ବେଳକୁ ତାଙ୍କ ଆକାଉଣ୍ଟରେ 753 କୋଟି ଟଙ୍କା ଜମା ହୋଇଛି, ଯାହାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କର୍ମଚାରୀ ଯାଞ୍ଚ କରିବା ପରେ ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ ଅର୍ଥାତ୍ ଅଚଳ କରିଦେଇଛନ୍ତି। ଅହମ୍ମଦ ଯେପରି ଟଙ୍କାକୁ ଟ୍ରାନ୍ସଫର କିମ୍ବା ଉଠାଣ କରିପାରିବେ ନାହିଁ। ତାମିଲନାଡୁରେ ତୃତୀୟ ଥର ପାଇଁ ଏପରି ଘଟଣା ସାମ୍ନାକୁ ଆସିଛି। ଏହା ପୂର୍ବରୁ ଚେନ୍ନାଇର ରାଜକୁମାର ନାମକ ଜଣେ କ୍ୟାବ୍ ଡ୍ରାଇଭରଙ୍କ ଆକାଉଣ୍ଟରେ 9000 କୋଟି ଟଙ୍କା ବାଲାନ୍ସ ଥିବା ଜାଣିବାକୁ ପାଇଥିଲେ। ଅନ୍ୟ ଏକ ଘଟଣା ଥାନାଚୁର୍ର ଗଣେଶ ନାମକ ବ୍ୟକ୍ତିଙ୍କ ସହିତ ଘଟିଥିଲା। ଗଣେଶଙ୍କ ବ୍ୟାଙ୍କ ଆକାଉଣ୍ଟରେ 756 କୋଟି ଟଙ୍କା ଡିପୋଜିଟ୍ ହୋଇଥିଲା। ଏହାକୁ କୌଣସି ଗୋଟିଏ ବ୍ୟାଙ୍କର ସର୍ଭର ସମସ୍ୟା କୁହାଯାଇ ନପାରେ, କାରଣ ଭିନ୍ନ ଭିନ୍ନ ବ୍ୟାଙ୍କ ପକ୍ଷରୁ ଏପରି ଟଙ୍କା କ୍ରେଡିଟ୍ ହେଉଥିବା ରିପୋର୍ଟ ହେଉଛି।